ଜୟ ଜଗନ୍ନାଥ। ୟୁଟ୍ୟୁବ୍ର ସମସ୍ତ ଶ୍ରୋତା କର୍ତ୍ତା ଦେଖୁଥିବା ଭାଇ ଭଉଣୀମାନଙ୍କୁ ମୋର ସାଧୁବାଦ ଏବଂ ନିବେଦନ। ଆପଣମାନଙ୍କୁ ବିଦୁର ମୈତ୍ର ଉବାଚ ଭାଗବତ ବାଣୀରୁ କିଛି ଅଳ୍ପ ସଂକ୍ଷେପରେ କୁହାଯିବ। ଏହା ପର ଭିଡ଼ିଓ ମଧ୍ୟ ତାହା ବୁଝେଇ ଦିଆଯିବ। ଥରେ ମାଣ୍ଡୁକ ଋଷି ରଜାଙ୍କ ଘରେ ଚାକିରି କରୁଥିଲେ। ଦିନକର କଥା, ରଜାଙ୍କ ଘରେ ଚୋରି ହେଲା। ଚୋରି ହେଲା ସମୟରେ ଚୋରମାନେ ଚୋରି କରିଥିବା ଜିନିଷକୁ ଛାଡ଼ି ପଳାଇଗଲେ। ସେହି ଜିନିଷକୁ ମାଣ୍ଡୁକ ଋଷି ରଖିବା ସମୟରେ ରଜାଙ୍କ ଘରେ ଦେଖିଲେ ଏବଂ ଚୋରି କରିଛି ବୋଲି କହିଲେ। ରଜା ସଙ୍ଗେ ସଙ୍ଗେ ଆଦେଶ ଦେଲେ, ତାଙ୍କୁ ଶୂଳିରେ ବସାଯାଉ। ମାଣ୍ଡୁକ ଋଷିଙ୍କୁ ଶୂଳିରେ ବସାଇ ଦିଆଗଲା। ମାଣ୍ଡୁକ ଋଷି ସେତେବେଳେ ଗାୟତ୍ରୀ ମନ୍ତ୍ର ପଢ଼ିଲେ। ତେଣୁ ପଢ଼ିବା ଦ୍ୱାରା ତାଙ୍କ ଦେହରୁ ଏକ ଦିବ୍ୟ ତେଜ ବାହାରିଲା ଏବଂ ରଜା ଦେଖିଲେ, ଏ ଯେ ହେଉଛନ୍ତି ଜଣେ ଋଷି, ତାଙ୍କୁ ଶୂଳିରୁ ବାହାର କରିଦିଅନ୍ତୁ ଓ କ୍ଷମା ପ୍ରାର୍ଥନା କଲେ। ଏବଂ ମାଣ୍ଡୁକ ଋଷି କ୍ଷମା ଦେଲେ ଏବଂ କହିଲେ, ମୁଁ କିଛି ଦୋଷ କରିନଥିଲି, ମୋତେ କାହିଁକି ତମେ ଏଭଳି ଦଣ୍ଡ ଦେଲ? ମୁଁ ତାକୁ କ୍ଷମା କରିପାରିବି ନାହିଁ। ତେଣୁ ଯମରାଜାଙ୍କ ପାଖକୁ ଗଲେ ଯମକୁ ପଚାରିବାକୁ। ଯମ କହିଲେ, ଅଜାଣତରେ ଜଣଙ୍କ ଦେହରେ କଣ୍ଟା ଫୁଟାଇଥିବାରୁ 3 ବର୍ଷ ତଳେ, ତେଣୁ ତୁମକୁ ଏ ଦଣ୍ଡ ମିଳିଲା। ଆଜି ତ ସମୟ ହେଇଗଲାଣି। ଆଜି ଆପଣମାନଙ୍କୁ ୟା ପର ଭିଡ଼ିଓରେ ନିଶ୍ଚିତ ଭାବରେ ୟା ପର କଥା ଆଲୋଚନା କରିବି। ମୋର ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ୟୁଟ୍ୟୁବ୍ର ସମସ୍ତ ଶ୍ରୋତା କର୍ତ୍ତା ଏବଂ ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ।